ହ୍ୟାଲୋ ଫ୍ରେଣ୍ଡସ୍, ଜୟଗୁରୁ। ମୋର ଅଭ୍ୟୁଦୟ ଚ୍ୟାନେଲରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସକାଳ ଖାଇବା ବନାଉଛି, ହେଲ୍ଦି ଖାଇବା, ଯେଉଁଟାକି ମନ ଶରୀର ସୁସ୍ଥ ରହିବ, ସେଇ ଖାଇବା ଆମ୍ଭେମାନେ ଖାଇବା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଆମ୍ଭେମାନେ ଜାଣିଛନ୍ତି। Health is wealth. ତେଣୁ ଏଇ ଯେଉଁ ଶରୀରକୁ ଆମେ ଯେମିତି ସେମିତି ତିଆରି ହେଉଛି କରିବାନି। ତେଣୁ ଯେପରି ସେପରି ଆମେ ଯଦି ଏଇ ଚଳଣିରେ ଚଳିବା, ତେଣୁ ଆମମାନଙ୍କର ଶରୀର ଖରାପ ରହିବ ଆଉ ମନ ମଧ୍ୟ ସୁସ୍ଥ ରହିବନି। ତେଣୁ ଯାହାର ମନ ଭଲ ଅଛି, ତା ଶରୀର ସୁସ୍ଥ ଅଛି। ଯାହାର ଶରୀର ସୁସ୍ଥ ଅଛି, ତାର ଜୀବନଟା ସୁନ୍ଦର ସାବଲୀଳ ହୋଇଉଠିଛି। ମଣିଷର ଅନନ୍ୟ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟକୁ ଆମେମାନେ ଠିକ୍ ଭାବରେ କିପରି ହେଉଛି ରଖିବା? ତେଣୁ ଆମ୍ଭମାନଙ୍କ ଏଇ ଯେଉଁ ଶରୀରକୁ ଆମ୍ଭେମାନେ ଅତ୍ୟାଚାର କରିପାରିବା ନାହିଁ। ଏଇ ଶରୀରଟା ଆମର ନୁହେଁ। ଏଇ ଶରୀର ଆମ୍ଭମାନଙ୍କୁ ଆମର ପିତାମାତା ଦେଇଛନ୍ତି। ତେଣୁ ପିତା ଯେ ତୋର ଆଣିଲା ବୋହି ଅସ୍ତିତ୍ୱର ଜୀବନଧାରା, ମାଟି ତୋର ସ୍ମୃତ ଯେ ଦେଲା ସତ୍ତା ହେଲା ଜୀବନ ଫେରା। ତେଣୁ ବାପା ମା ମିଶିକି ଏ ଶରୀରକୁ ତିଆରି କରିଛନ୍ତି। ତେଣୁ ମାର ତିନୋଟି ଜିନିଷ ଆମ ଶରୀରରେ ଲାଗିଛି, ବାପାଙ୍କର ବି ତିନୋଟି। ତେଣୁ ମାର ତିନୋଟି ହେଉଛି ରକ୍ତ, ମାଂସ, ଚର୍ମ। ଆଉ ବାପାଙ୍କର ଏଇ ଅସ୍ଥି ଆଉ ସ୍ନାୟୁ, ଅସ୍ଥିତର ଅସ୍ଥିର ଭିତରେ ଯେଉଁ ମଜା ମୋ ବାପା ମୋତେ ଦେଇଛନ୍ତି। ତେଣୁ ମୋ ମା ମୋ ବାପାଙ୍କର ପାଇଁ ମୋ ଶରୀର। ତେଣୁ ଆମ୍ଭମାନଙ୍କ ଶରୀର ଉପରେ ଅଧିକାର ହେଉଛି ନାହିଁ, ଅତ୍ୟାଚାର କରିବାର ଅଧିକାର ହେଉଛି ଆମମାନଙ୍କ ଉପରେ ନାହିଁ। ତେଣୁ ଆମ୍ଭେମାନେ ଠିକ୍ ଭାବରେ ଖାଇବା, ଠିକ୍ ଭାବରେ ରହିଲେ ଆମ୍ଭେମାନେ ଆମମାନଙ୍କ ପରିବାରକୁ ପୋଷଣ ଆମେ ଦେଇପାରିବା। ତେଣୁ ଆମ୍ଭମାନଙ୍କର ଚାରି ଜିନିଷ ହେଉଛି, ବାସ୍ତବିକ ଭାବରେ ଚାରୋଟି ଜିନିଷ ହେଉଛି ଧର୍ମ, ମାନେ ଚାରିଟି ଧର୍ମ ହେଉଛି ଆମେ ମାନିଲେ ମାନିବାକୁ ହେଉଛି ବାଧ୍ୟ। ତେଣୁ ସୁସ୍ଥ ଶରୀର ପ୍ରଥମରେ, ଆଉ ସୁସ୍ଥ ମନ, ଆଉ ଗୋଟେ ହେଉଛି ତିନିରେ ହେଉଛି ଶୁଭ ସଂସ୍କାର, ଆଉ ଚାରି ହେଉଛି ସୁସ୍ଥ ପରିବେଶ। ତେଣୁ ଚାରିଟି ଜିନିଷ ହେଉଛି ଆମମାନଙ୍କ ପାଇଁ ପ୍ରୟୋଜନ। ତେଣୁ ସୁସ୍ଥରେ ରହିବାକୁ ହେଲେ ପ୍ରଥମେ ଆମକୁ ଆହାରକୁ ହେଉଛି ଉପରେ ହେଉଛି ଦୃଷ୍ଟି ଦେବା ପାଇଁ ହେଉଛି ପଡ଼ିବ। ତେଣୁ ଆହାର ଶୁଦ୍ଧ ହିଁ ସପ୍ତ ଶୁଦ୍ଧ। ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ତେଣୁ ଆମ୍ଭମାନଙ୍କୁ ଆହାର ଉପରେ ପ୍ରଥମେ ଦୃଷ୍ଟି ଦେବା ପାଇଁ ହେଉଛି ପଡ଼ିବ। ଠିକ୍ ଭାବରେ ଆମେ ଖାଇବା, ଠିକ୍ ସମୟରେ ଖାଇବା ଆଉ ଭଲ ଜିନିଷ ଖାଇବା, ମାନେ ହେଲ୍ଦି ଜିନିଷ, ଯେଉଁଟା ଆମ ଶରୀର ଉପରେ କିଛି ପ୍ରଭାବ ପକାଇବନି, ଖରାପ ପ୍ରଭାବ ପକାଇବନି। ତେଣୁ ସେଇ ଖାଇବା ହେଉଛି ଆମେ ଖାଇବା। ତେଣୁ ଠାକୁର କହିଛନ୍ତି, ଶରୀର ବା ଅସ୍ତିତ୍ୱକୁ ଯଦି ସୁସ୍ଥ, କର୍ମଠ, ସୁଢୋଲ କରିବାକୁ ଚାହଁ, ତାହେଲେ ପ୍ରଥମ ପାହାଚ ହେଉଛି ଆହାର। ତେଣୁ ଆହାରକୁ ଯଦି ଆମେ ଯେଉଁ ସଦାଚାର ରଖିପାରିବା ଆହାର ପ୍ରତି, ତେଣୁ ଆହାର ଆମେ ଯାହା କରୁଛେ, ତାର ଯଦି ସୁସ୍ଥରେ ହେଉଛି ଆମେ କରିବା, ତିଆରି କରିବା, ସଦାଚାରରେ ଆମେ ଯଦି ତିଆରି କରିବା। ତେଣୁ ଆହାର କରିବା ପାଇଁ ହେଲେ ଆମକୁ ପ୍ରଥମେ ସଦାଚାର ହେବା ପାଇଁ ପଡ଼ିବ। ତେଣୁ ସଦାଚାର ଆମେ ରହିକି ଯଦି ଆହାର ଆମେ ତିଆରି କରିବା, ମନ ଜଗତଟାକୁ ସୁସ୍ଥରେ ସେ ରଖିପାରିବ। ତେଣୁ ଠାକୁରଙ୍କର ଗୋଟିଏ କଥା ହେଉଛି, ଶରୀର ଉପରେ ଅତ୍ୟାଚାର କରିବାର ଅଧିକାର ଆମ୍ଭମାନଙ୍କର ନାହିଁ। ଠାକୁରଙ୍କ ଜୀବନରେ ଗୋଟେ କଥା ମନେ ପଡ଼ୁଛି ଯେ ଠାକୁରଙ୍କୁ ଜ୍ୱର ହେଇଛି, ଡାକ୍ତର ଆସିଛନ୍ତି ରକ୍ତ ପରୀକ୍ଷା କରିବା ପାଇଁ। ତେଣୁ ସେ ଯେତେବେଳେ ସିରିଞ୍ଜରେ ରକ୍ତ ହେଉଛି ନେଇସାରିଲା ପରେ ଠାକୁର ଖୁବ୍ ଆକୁଳତାର ସହିତ ଡାକ୍ତର ମଶାଇଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଠାକୁର ସେ ଠାକୁର କହୁଛନ୍ତି, "ଡାକ୍ତର ମଶାଇ, ଆମର একটা ପ୍ରାର୍ଥନା ଅଛି।" ଡାକ୍ତର କହୁଛନ୍ତି, "ନା, ଆପଣଙ୍କର ପ୍ରାର୍ଥନା?" ଠାକୁର କହୁଛନ୍ତି, "ହଁ।" ସେ ଠାକୁର କହୁଛନ୍ତି, "ଦେଖ, ଏଇ ଯେଉଁ ରକ୍ତ ନେଇକି ଯାଉଛନ୍ତି, କିନ୍ତୁ ତାକୁ କିନ୍ତୁ ଆପଣ ତଳେ ପକେଇ ଦେବେନି।" ଏଇ ଯେଉଁ ଆହୁରି ମାନେ ଡାକ୍ତର ଚକିତ ହେଇଯାଉଛନ୍ତି। କହିଲେ କି, "ପରୀକ୍ଷା ସାରିଲା ପରେ ତ ମୁଁ ନିଶ୍ଚିତ ଭାବରେ ପକେଇବି।" ଠାକୁର କହୁଛନ୍ତି, "ନାହିଁ, ଏଇ ମୋ ବାବା ମାଆକୁ ନେଇକି ଯାଉଛନ୍ତି। ତାକୁ ଯଦି ତଳେ ପକେଇଦେବେ, ମୋତେ ଅପମାନ ଲାଗିବ, ମୋ ବାବା ମାଆଙ୍କ ପ୍ରତି ଅସମ୍ମାନ ଲାଗିବ। ତେଣୁ କଳନା କରନ୍ତୁ, ନିଜେ ପୁରୁଷୋତ୍ତମ ସାମାନ୍ୟତମ ରକ୍ତ ଟିକକ ନିକଟରେ ଅସହାୟ ହେଉଛନ୍ତି ସେଦିନ। ତେଣୁ ଏ ଶରୀର ଉପରେ ଅତ୍ୟାଚାର କରିବାର ଅଧିକାର ଆମ୍ଭମାନଙ୍କର ନାହିଁ।" ତେଣୁ ଶରୀରକୁ ସୁସ୍ଥ ହେଉଛି ରଖିବା ଆମମାନଙ୍କ ପ୍ରଥମ କର୍ତ୍ତବ୍ୟ। ତେଣୁ ପିଲାମାନଙ୍କ ପ୍ରତି ପାଠପଢ଼ା ହେଉ ଆଉ ଘରର ପରିବାରର କଥା ବୁଝା ହେଉ, ସବୁକିଛି ଆମର ଏ ଶରୀରର ସୁସ୍ଥ ଯଦି ରହିଥିବ, ତେଣୁ ଆମେମାନେ ସମସ୍ତେ ଠିକ୍ ଭାବରେ ତୁଲେଇ ପାରିବା। ତେଣୁ ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ମଥାରେ ରଖି ଚାଲିବା ଆଉ ଜୀବନର ଉଦ୍ଦେଶ୍ୟ ହେଉ। ପରମପିତାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ପଞ୍ଚମହାଜୀବନ ପାଇଁ। ଏତିକି ରହି ରହୁଛି। ଜୟ।